ଲକଡାଉନ ରାସ୍ତାଘାଟ ଖାଲି ଘର ଭିତରେ ଲୋକେ କିନ୍ତୁ ଏପରି କିଛି ଅଛନ୍ତି ଯେଉଁମାନେ କର୍ତ୍ତବ୍ୟ ପାଳନ ପାଇଁ ବାହାରକୁ ଆସୁଛନ୍ତି ସେମାନଙ୍କ ମଧ୍ୟରେ ଅଛନ୍ତି ଏହି ସଫେଇ କର୍ମଚାରୀ କାମ କରିବା ନେଇ ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି କି ବିପଦ ସମୟରେ କିପରି କାମ କରୁଛନ୍ତି ଦେଖନ୍ତୁ ରାଜଧାନୀର ଏହି ମହିଳା ସଫେଇ କର୍ମଚାରୀଙ୍କୁ ନା ମୁହଁରେ ମାସ୍କ ଅଛି ନା ହାତରେ ଗ୍ଲୋଭ୍ସ କାମ କରି ଚାଲିଛନ୍ତି ମହିଳା ଜଣକ ଦେଖନ୍ତୁ ଆଉ ଜଣେ କର୍ମଚାରୀଙ୍କୁ ବିନା ମାସ୍କରେ ଓ ବିନା ଗ୍ଲୋଭ୍ସରେ କାମ କରୁଛନ୍ତି ଏମାନଙ୍କ ଜୀବନ ପ୍ରତି ବିପଦ ନାହିଁ କି ନା କରୋନା ଏମାନଙ୍କୁ ଛୁଇଁବ ନାହିଁ ଅବଶ୍ୟ କିଛି ସ୍ଥାନରେ କର୍ମଚାରୀ ନିଜକୁ ସୁରକ୍ଷିତ ରଖି କାମ କରୁଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ ମାସ୍କ ଓ ଗ୍ଲୋଭ୍ସ ଯୋଗାଉଛନ୍ତି କିନ୍ତୁ ସବୁ ସ୍ଥାନରେ ଏହା ଦେଖିବାକୁ ମିଳୁନି ମାସ୍କ ଗ୍ଲୋଭ୍ସ 15 ଦିନ ହେଲା ଦେଇଥିଲେ ଏବେ ଆମର ମିଟିଂ ଥିଲା କାଲି ଦେବେ ବୋଲି ଦେଇନାହାନ୍ତି କ'ଣ କହୁଛନ୍ତି ଦେବା ପାଇଁ କହିଲେ ମାସ୍କ ମିଳୁନି ମାସ୍କ ଆଣିଲେ ଦିଆହବ 15 ଦିନ ପିନ୍ଧି ସେ କଥା କହିଲା କ'ଣ କହିଲେ ଆମର ଦିଲ୍ଲୀରୁ ଆସିବ ଏଠି ମିଳୁନି ତ ଦିଲ୍ଲୀରୁ ଆସିବ ଦିଲ୍ଲୀରୁ ଆସିଲେ ଦିଆଯିବ କରୋନା ସମୟରେ ଡାକ୍ତର ପୋଲିସ ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି ସେହିଭଳି ଏହି ସଫେଇ କର୍ମଚାରୀମାନେ ବି ନିଜ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି କିନ୍ତୁ ତାଙ୍କ ଜୀବନ ବାଜି ଲାଗିଛି ଭୁବନେଶ୍ୱର ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ କଳିଙ୍ଗ ଟିଭି